ଆନନ୍ଦପୁର ମହାବିଦ୍ୟାଳୟର ନୂତନ ସମ୍ମିଳନୀ କକ୍ଷରେ ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ରଙ୍କ ସଭାପତିତ୍ୱରେ ସାଇନ୍ସ ସୋସାଇଟି ତରଫରୁ ଇଣ୍ଟର ଡିସିପ୍ଲିନାରୀ ସେମିନାର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ବକ୍ତା ଭାବେ ଆମେରିକାର ଭର୍ଜିନିଆ ଷ୍ଟେଟ୍ ବିଶ୍ୱବିଦ୍ୟାଳୟର ଡକ୍ଟର ଚନ୍ଦନ ଭୂଷଣ ସାମନ୍ତରାୟ ଯୋଗଦେଇ ଦୈନିକ ଜୀବନରେ କ୍ୱାଣ୍ଟମ ମେକାନିକ୍ସର ପ୍ରୟୋଗ ଯଥା କ୍ୱାଣ୍ଟମ କମ୍ପ୍ୟୁଟିଂ, ଲେଜର ଇନଫର୍ମେସନ ସାଇନ୍ସ, ଜ୍ଞାନ ଜୈବ ପ୍ରଯୁକ୍ତି ବିଦ୍ୟାରେ କିଭଳି ପ୍ରୟୋଗ କରାଯାଉଛି ସେ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ନିମାଇ ଚରଣ ରାଉତ ଯୋଗ ଦେଇଥିଲେ। ପ୍ରାରମ୍ଭରେ ପୁଷ୍ପଲତା ରାମ ଜଗନ୍ନାଥ ଭଜନ ପରିବେଷଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଅଧ୍ୟାପିକା ନିତାଶ୍ରୀ ବେହେରା ସଂଯୋଜନା କରିଥିବା ବେଳେ ଡକ୍ଟର ଶକ୍ତି ପ୍ରସାଦ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପିକା ଭାରତୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପିକା ଅନିତା ଦାସ, ମମତା ମିଶ୍ର, ତନୁଶ୍ରୀ ପଣ୍ଡା, ୟୁଜି ସମ୍ପନ୍ନା ସ୍ୱାଇଁ, ଭାଗ୍ୟଦେବ ମହାନ୍ତି, ଅଧ୍ୟାପକ ବିଶ୍ୱରଞ୍ଜନ ସାହୁ, ସୁବ୍ରତ ସାହାଣୀ, ନରେଶ ସାହା, ପ୍ରତାପ କଁର, ମନୋଜ ନାୟକ, ରିମନାଚାର୍ଯ୍ୟ, ଡକ୍ଟର ଉତ୍ତମ କୁମାର ପାଣିଗ୍ରାହୀ, ବିଜୟ କୁମାର ସାହୁ, ଉନ୍ନାନନ୍ଦ ପାର୍ଥସାରଥୀ ସୌପା, ଉଜ୍ଜୈନ ପଟ୍ଟନାୟକ, ପ୍ରଫୁଲ୍ଲ କୁମାର ପଣ୍ଡା, ବିଶ୍ୱଜିତ ରାଉତ, ବିଜୟରଞ୍ଜନ ସାହୁ, ରୋଶନ ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅଧ୍ୟକ୍ଷ ଡକ୍ଟର ମିଶ୍ର ଡକ୍ଟର ଚନ୍ଦନ ସାମନ୍ତରାୟଙ୍କୁ ଉତ୍ତରୀୟ ଫୁଲଗଛ ଓ ସ୍ମରଣନାର୍ଥ ଦ୍ରବ୍ୟ ପ୍ରଦାନ କରିଥିଲେ। ଆନନ୍ଦପୁରରୁ ପବନ ଦେବଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଟିକେ କହିବେ। ଦେଖନ୍ତୁ ଆଜ୍ଞା, ଆମ ସାଇନ୍ସ ସୋସାଇଟି ତରଫରୁ ଗୋଟେ ଉନ୍ନତମାନର କାର୍ଯ୍ୟକ୍ରମ ଆଜି ଆୟୋଜନ ହେଲା। ଆମେ ଡକ୍ଟର ଚନ୍ଦନ ଭୂଷଣ ସାମନ୍ତରାୟଙ୍କ ପାଇଁ ବହୁତ ଖୁସି। ସିଏ ଗୋଟିଏ ମୂଲ୍ୟବାନ ଟକ୍ ଦେଲେ ଯାହାକି ଆମ ପିଲାଙ୍କ ପାଇଁ ନିହାତି ଉପାଦେୟ। ଆଉ କ୍ୱାଣ୍ଟମ୍ କାଲକୁଲେସନ୍, କ୍ୱାଣ୍ଟମ୍ ଟେକ୍ନୋଲୋଜିକୁ ୟୁଜ୍ କରିକି ଆମେ କେମିତି ଭଲ କାଲକୁଲେସନ୍ କରିବା, ଶୀଘ୍ର କରିପାରିବା, ଏହାର ଆପ୍ଲିକେସନ୍ ନାନୋ ବାୟୋଟେକ୍ନୋଲୋଜି, ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ସେ କେମିତି ବ୍ୟବହାର ହୋଇପାରିବ, ଆମର ଡେ ଟୁ ଲାଇଫ୍ରେ କେମିତି ବ୍ୟବହାର ହେବ, ଆମେ ସେ ବିଷୟରେ ବହୁତ ଜାଣିଲେ ଆମ ପିଲାମାନଙ୍କର ଢେର କାମରେ ଆସିବ। ଆମେ ବହୁତ ଖୁସି ତାଙ୍କ ପାଇଁ। ବହୁତ ସାଟିସ୍ଫାଏଡ୍। ଆକ୍ଚୁଆଲି ବର୍ତ୍ତମାନ ଯେଉଁ AI ଆଣ୍ଡ କ୍ୱାଣ୍ଟମ୍ ଆଣ୍ଡ ଡାଟା ସେଣ୍ଟର୍ସ, ଲଟ୍ ଅଫ୍ ଯେଉଁ ଟେକ୍ନୋଲୋଜି ଇଭଲ୍ୟୁସନ୍ ଚାଲିଛି, ସେଥିରେ ମୁଁ ଆକ୍ଚୁଆଲି କ୍ୱାଣ୍ଟମ୍ କମ୍ପ୍ୟୁଟର, କ୍ୱାଣ୍ଟମ୍ ସେନ୍ସର୍ସ, ଯେଉଁଟାକି ଲାଇକ୍ ନେକ୍ସଟ ମେ ବି 10 years ସବୁ ପ୍ରକାର ଡିଭାଇସ୍, ଆମର ଟେଲିଭିଜନ, ମୋଷ୍ଟଲି ସେଲଫୋନ୍, ମୋବାଇଲ, ଦେନ୍ ଲାପଟପ୍, କମ୍ପ୍ୟୁଟର୍ସ ରେ ୟୁଜ୍ ହେବ। ଏବଂ ମୋଷ୍ଟଲି ଲାଇକ୍ ଫର୍ ଏକ୍ଜାମ୍ପଲ୍ ମେଡ଼ିକାଲ ଟେକ୍ନୋଲୋଜି, ୱେଦର ଟେକ୍ନୋଲୋଜି ଆଣ୍ଡ ଷ୍ଟକ୍ ମାର୍କେଟ୍ ଆଣ୍ଡ all the news, communication, mass media, study ସବୁଥିରେ ଆମର କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଆସିବ। ଯଦିଓ ଏହା AI ର ଗୋଟେ କମ୍ପିଟିଟର, କିନ୍ତୁ both will go parallel. Maybe someday they will merge. ଆମେ ଯେଉଁ ଯୁଗରେ ଅଛନ୍ତି, ଏହା ହେଉଛି କ୍ୱାଣ୍ଟମ୍ ଟେକ୍ନୋଲୋଜି ଯୁଗ। ଏ ଭେରି ରାପିଡଲି ପ୍ରୋଗ୍ରେସ୍ କରୁଛି। ଏହାର ଡୋମିନାନ୍ସ ରହିବ ପ୍ରାୟ ଦୀର୍ଘ ବର୍ଷ ଧରିକି। କ୍ୱାଣ୍ଟମ୍ ଆପ୍ଲିକେସନ୍ ଯେତେବେଳେ ଆସିବ, କମନ୍ ୟୁଜ୍କୁ ଆସିବ, ସେତେବେଳେ ତାର ଯେଉଁ ପ୍ରଭାବ ସୋସାଇଟି ଉପରେ, ସେ ପ୍ରଭାବକୁ ଆମେ ବର୍ତ୍ତମାନଠୁ କଳ୍ପନା କରିପାରିବା। ସେଇ ଡକ୍ଟର ସାମନ୍ତରାୟ କହିଲେ ଯେ ଅଲମୋଷ୍ଟ ଅଲ୍ ଫିଲ୍ଡସ୍, ଅଲ୍ ଡିସିପ୍ଲିନ୍ସ, ସେ କ୍ୱାଣ୍ଟମ୍ ଟେକ୍ନୋଲୋଜିର ଆପ୍ଲିକେସନ୍ ବହୁଳ ହେବ। ଆମେ ଯେତେବେଳେ କ୍ୱାଣ୍ଟମ୍ ଟେକ୍ନୋଲୋଜିର ବ୍ୟବହାର ଦୈନନ୍ଦିନ କରିବା, ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବି, ଉଦାହରଣ କ୍ୱାଣ୍ଟମ୍ କମ୍ପ୍ୟୁଟର, ଯେ ବହୁତ କମ୍ ସମୟରେ ଆମ କମ୍ପ୍ୟୁଟେସନ୍କୁ କରିପାରିବ, ବହୁତ ସ୍ପିଡ଼୍ରେ କରିପାରିବ। ଆମେ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ତାଠୁ ଯଥେଷ୍ଟ ସ୍ପିଡ଼୍ରେ ସେ କମ୍ପ୍ୟୁଟେସନ୍ କରିପାରିବ। ଧନ୍ୟବାଦ। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏହା ନିହାତି ଉପଯୋଗୀ। ଆଜି ଯେଉଁ ଆମର ପିଲାମାନେ ଯେଉଁ ବସିଲେ, ବିଜ୍ଞାନ କଥା ଶୁଣିଲେ, ଯାହା ଉଚ୍ଚ କୋଟିର ଥିଲା, ଯାହାଫଳରେ କି ତାଙ୍କର ଏଇ ଯେଉଁ ଆଜି ଆଲୋଚନା ମାଧ୍ୟମରେ ପିଲାମାନେ ବହୁତ ଉପକୃତ ହେବେ ବୋଲି ଆଶା ମନେ କରୁଛି।